नमस्कार टुडे एट थ्री को स्वागत करुच्छी मु रश्मि एवं देखा संपूर्ण खबर शीतदिन उपलक्षे श्रीमंदिर प्रशासन नीलचक्र ध्वजा बंधा समय परिवर्तन करिछंती पूर्व निर्धारित समय घंटाए पूर्व ध्वजा दाखल और बंधा समय धार्य होछि श्रीमंदिर प्रशासन सूचना और लोक संपर्क अधिकारी लक्ष्मीधर पूजा पंडा ए संपर्क में सूचना दे कहिछंती पूर्वरु भक्त माने श्रीमंदिर भितर थिबा श्रीमंदिर प्रशासन शाखा कार्यालय अपराह्न 4टा सुधा ध्वजा दाखल करुथिले अपराह्न 5टा रे नीलचक्र रे ध्वजा बंधा हेउथिला परिवर्तन समय अनुजाई भक्त माने एथर अपराह्न 3टा सुधा श्रीमंदिर शाखा कार्यालय ध्वजा दाखल करिवे अपराह्न 4टा रे नीलचक्र रे ध्वजा बंधा हेबो बोली श्री पूजा पंडा कहिछंती बौद्ध जिला कंटामाळ ब्लॉक गबजोरा एवं पर्थलालर मिलित आनुकूल्य में माँ माणिकेश्वरी छत्र यात्रा अनुष्ठित हो जाएछि कैबर्त समाज लोके एही यात्रा बहु धूमधाम रे पालन करथिबा बेले माँ को पाखरे पशु बळि मध्य दे जायथिला एही यात्रा रे बहु भक्त माने जोग देथिले दीर्घ तीन वर्ष दीर्घ उपसभापति सभापतित्व करुच्छी एवं समाज कल्याण लगी जाति बांधा उन्नति लगी आम सब संगठन कर चलीसु एवं माँ माणिकेश्वर आम इष्टदेवी हूँ माँ माणिकेश्वरी को पूजा कर आशीर्वाद भिक्षा लगी आम समस्त एकत्रित मोर कहार कथा आज दीर्घ दस बार वर्ष मुई चले आसती आज देखिली जे बहुत असुविधा हबारु फेरी टिके से बाबद चेष्टा कलि जतराटा भाई मैंने जेहेतु दूरिया दूरिया आए कहीं लगे असुविधा हवा बोलि आज से बाबद फिर टे पाठ कर आज को पंचानबे उन्नीस पंचानबे साल आम प्रतिष्ठा यही मंदिर आम चलचु गबजूर केन्द्र समस्त आम जाति गंगा निराली कैबर्त समाज भाई मैंने आम सुचारू रूपे प्रतिवर्ष आम आसन द्वादशी तिथि आम समस्त पूजात्सव जोगाड़ कर समस्त आनंद उल्लास महासमारोह आज पालन कर आसंता षोहळरे मुख्यमंत्री नवीन पटनायक तेस्तरीतम जयंती दिवस पालन करिबो बीजेडी एथिपाई गंजाम जिला बीजेडी पक्षरु प्रस्तुति बैठक ब्रह्मपुर सर्किट हाउस ठारे अनुष्ठित हो जायछि एही बैठक रे पुरीर पूर्वतन विधायक तथा मंत्री महेश्वर महांती जोग देथिबा बेले अन्य मानक मध्ये ब्रह्मपुर सांसद चंद्रशेखर साहू आस्का सांसद प्रमिला बिसोई जिला सभापति तथा गोपालपुर विधायक प्रदीप पाणिग्राही ब्रह्मपुर विधायक विक्रम पंडा पोलसरा विधायक तथा जिला योजना बोर्ड अध्यक्ष श्रीकांत साहू छत्रपुर विधायक सुभाष बेहरा खलिकोट विधायक सूर्यमणि वैद्यों समेत बैजु जनता दलर समस्त कर्मकर्ता उपस्थित थे ଆଜି ବିଜୁ ଗଞ୍ଜାମ ବିଜୁ ଜନତା ଦଳର ବୈଠକରେ ମାନ୍ୟବର ବିଧାୟକ ମହେଶ୍ୱର ମହାନ୍ତି ଜିଲ୍ଲା ଉପରେ ଆଜି ଆମ ଜିଲ୍ଲାର କମିଟି ସହିତ ନୂଆ କିଛି ସଦସ୍ୟକୁ ନିଆଯାଇଛି ବିଭିନ୍ନ ପଦକ୍ଷେପରେ ସମସ୍ତେ ଯୋଗଦାନ ଦେଇଥିଲେ ଏମ୍ଏଲ୍ଏ ଏମ୍ପି ସବୁ ଦେଇଥିଲେ ଏ ଯେଉଁ ପ୍ରାଇମେରୀ ମେମ୍ବରକୁ ଠିକ୍ ସମୟରେ ସାରିବା ତଥା ପଦଯାତ୍ରା କାର୍ଯ୍ୟକ୍ରମକୁ କେଉଁ ସମୟ କେଉଁ ତାରିଖରେ କେଉଁ ଜାଗାରେ ହେବ ତାର ନିର୍ଦ୍ଧାରଣ କରିବା ତୃତୀୟ କଥା ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ 16 ତାରିଖରେ କାର୍ଯ୍ୟକ୍ରମରେ ଲୋକ ମାନେ ଜନ ସେବା ସପ୍ତାହ ସେବା ଦିବସ ହିସାବରେ ତାକୁ ପାଳନ କରିବା ଏହିପରି କାର୍ଯ୍ୟକ୍ରମ ବିଚାର ବିମର୍ଶରେ ଆଜି ନିଷ୍ପତ୍ତି ନିଆଯାଇଛି ଆଉ ସମସ୍ତେ ସହଯୋଗ କରିଛନ୍ତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏତିକି ଅନୁରୋଧ କରିବି ଯେ ସମସ୍ତ ଆମର ଯେଉଁ ପ୍ରାଇମେରୀ ମେମ୍ବରମାନେ ଯେଉଁମାନେ ହେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲକ୍ଷ୍ୟ ରଖିଥିଲେ ତାକୁ ଠିକ୍ ସମୟରେ ସମ୍ପାଦନ କଲେ ଗଞ୍ଜାମ ଜିଲ୍ଲା ସଂଗଠନର ଯେଉଁ ଦୃଢ଼ ଜିଲ୍ଲା ହିସାବରେ ପରିଚିତ ଅଛି ତାକୁ ଆହୁରି ଦୃଢ଼ କରିବେ ଆସିବା ପରବର୍ତ୍ତୀ ଖବରକୁ କୁମାର ପୂର୍ଣ୍ଣିମା ପୂର୍ବରୁ ବ୍ରହ୍ମପୁରରେ ଜୁଆ ଆଡ଼ା ଉପରେ ଚଢ଼ାଉ ଆରମ୍ଭ କରିଛି ପୁଲିସ ଗତକାଲି ବିଳମ୍ବିତ ରାତିରେ ଟାଉନ ଥାନାର ଭୀମାରାଓ ପେଟା ସାହିରେ ପୁଲିସ ଚଢ଼ାଉ କରିଥିଲା ଚଢ଼ାଉ ବେଳେ 15 ଜୁଆଡ଼ିଆଙ୍କୁ ଗିରଫ କରିବା ସହ ସେମାନଙ୍କ ପାଖରୁ 7,68,000 ଟଙ୍କା ଜବତ କରିଥିଲା ଏହାସହ ସେମାନଙ୍କ ପାଖରୁ 16 ମୋବାଇଲ ଓ 5 ବାଇକ୍ ଜବତ କରିଛି ପୁଲିସ
ଆଜି ସେହି ଅକ୍ଟୋବର 11 ତାରିଖ ଯେଉଁଦିନ ରାଜ୍ୟରେ ତାଣ୍ଡବ ରଚିଥିଲା ତିତିଲି, ବାତ୍ୟା ତିତିଲିକୁ ବର୍ଷେ ପୁରିଥିଲେ ମଧ୍ୟ ଦୁର୍ଦ୍ଦଶା ଘେରରେ ମୁକୁଳି ନାହାନ୍ତି ଲୋକେ। 2018 ଅକ୍ଟୋବର 11 ତାରିଖରେ କଳାର ରୂପ ଧାରଣ କରିଥିଲା ବାତ୍ୟା ତିତିଲି। ପ୍ରକୃତି ରଚିଥିବା ତାଣ୍ଡବ ଆଜି ବି ମନେ ପଡ଼ିଗଲେ ଆଖିରୁ ଲୁହ ଚାଲିଆସେ। ବାତ୍ୟା ତିତିଲିରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲା ଗଞ୍ଜାମ ଓ ଗଜପତି ଜିଲ୍ଲା। ବାତ୍ୟା ତିତିଲିରେ ଅନେକ ଲୋକ ପ୍ରାଣ ହରାଇଥିଲେ, ଅନେକ ଗଛ ଉପୁଡ଼ିଥିଲା। ଗଞ୍ଜାମ ଜିଲ୍ଲା ସୋରଡ଼ା ଭୂତପଙ୍କଳା ଗାଁର ଦୁଇ ଜଣଙ୍କର ଏଯାଏଁ ପତ୍ତା ମିଳିନି। ଗଜପତି ଜିଲ୍ଲାର ରାୟଗଡ଼ ବ୍ଲକ ମହେନ୍ଦ୍ରଗିରି ପାହାଡ଼ ଉପରେ ଅବସ୍ଥିତ ଗାଁକୁ ଛାରକାର କରିଥିଲା ବାତ୍ୟା ତିତିଲି। ପ୍ରବଳ ବର୍ଷା ପବନରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ଧୀରେ ଧୀରେ ଅଣ୍ଟା ସଳଖିବାକୁ ଚେଷ୍ଟା କରାଯାଉଛି, ତଥାପି ଦୁର୍ଦ୍ଦଶା ଘେରରୁ ମୁକୁଳି ନାହାନ୍ତି ଲୋକେ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଥାନା ବୋଧ ଗାଁରୁ ଗଞ୍ଜେଇ ଜବତ। ଗତକାଲି କଟକ ଅବକାରୀ ଗୁଇନ୍ଦା ବିଭାଗର ଏକ ପାଞ୍ଚ ଜଣିଆ ଟିମ୍ ବୋଧ ଗାଁରେ ଚଢ଼ାଉ କରି ସଞ୍ଜୟ ରାଉତଙ୍କଠାରୁ 5 କେଜି ଗଞ୍ଜେଇ ଜବତ କରିଛି। ଧଳାଜହର ବେପାରୀକୁ ମଧ୍ୟ ଏହି ଟିମ୍ ଗିରଫ କରିଥିବା ବେଳେ ଜିଲ୍ଲା ଅବକାରୀ ବିଭାଗ କିମ୍ବା ପୁଲିସ ପ୍ରଶାସନ ନିକଟରେ ଏହି ବ୍ୟବସାୟଗୁଡ଼ିକ ସମ୍ପର୍କରେ କୌଣସି ସୂଚନା ରହୁନାହିଁ। ତେବେ ଗିରଫ ହୋଇଥିବା ଯୁବକଙ୍କ କହିବା ଅନୁଯାୟୀ ପଟ୍ଟାମୁଣ୍ଡାଇର ଏକ ନିର୍ଦ୍ଦିଷ୍ଟ ମଠରୁ ଏହି ଗଞ୍ଜେଇ ତାଙ୍କ ପାଖକୁ ଆସେ ଏବଂ ସେ ଗତ 6 ମାସ ଧରି ଏହି ବେପାର ଚଳାଇଛନ୍ତି। ପୁଲିସ ଏବଂ ଅବକାରୀ ବିଭାଗର ଏତେ ଚଢ଼ାଉ ଓ କାର୍ଯ୍ୟାନୁଷ୍ଠାନ ସତ୍ତ୍ୱେ ବେପାରୀ ସଞ୍ଜୟ କିଭଳି ସେମାନଙ୍କ ନଜରକୁ ଆସିନଥିଲା ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବେସିକାଲି କିଛିଦିନ ପୂର୍ବରୁ ବ୍ରାଉନସାର କରିଥିଲୁ, ତେଣୁ ମୁଁ ଗୋଟେ ଗଞ୍ଜେଇ ଟାର୍ଗେଟ୍ ଚାଲୁଥିଲି ହେଇପାରିବ ବୋଲି ମୁଁ ଭାବୁଥିଲି ବେଶୀ ଆମାଉଣ୍ଟ ବାହାରିବ। ମୁଁ ଗୋଟେ 5 କେଜି ଗଞ୍ଜେଇ ବାହାରିଛି, ଏଇଟା ହେଉଛି ଆମର ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ବୋଧ ଗାଁରୁ 5 କେଜି ଗଞ୍ଜେଇ ସିଜ୍ କରିଛି। ଯେଉଁ ପିଲାଟି ହେଉଛି ତା ନାଁ ହେଉଛି ସଞ୍ଜୟ ରାଉତ, ଆଉ ତାକୁ ବହୁତ ଦିନ ଚେଷ୍ଟା କରିଥିଲୁ ଧରିବୁ ବୋଲି, ଯାହା ହେଉ ଆଜି ସକ୍ସେସ୍ ହେଇଗଲୁ। ସେ କହୁଛି ଗୋଟେ ମଠରୁ ଆଣିଛୁ, କିନ୍ତୁ ମଠକୁ ଆମେ ଆଉ ଚଢ଼ଉ କଲୁନୁ ଏଇଥିପାଇଁ ଯେ ଆଉ ମିଳିବନି, କାରଣ ଚଢ଼ଉ କରିଦେଲେ ଆଉ ସେକେଣ୍ଡ ଧରିବା ଆମ ପାଇଁ କଷ୍ଟ ହେଇଯିବ, ତେଣୁ ତାକୁ ରଖିଛୁ, ଚେଷ୍ଟା ଚାଲିଛି ନେକ୍ସଟ ଟାର୍ଗେଟ୍। ଆଉ ଝାରପୋଖରିଆ ପୋଲିସକୁ ବଡ଼ ସଫଳତା। 24 ଘଣ୍ଟା ଭିତରେ 2 ହତ୍ୟାକାରୀକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ମୟୂରଭଞ୍ଜ ଜିଲ୍ଲା କପାଡିହିଠାରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୋଜନାବଦ୍ଧ ଭାବେ ଅତି ନିର୍ମମ ଭାବେ ତଣ୍ଟିକାଟି ହତ୍ୟା ଘଟଣାରେ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଲାଲମୋହନ ବେହେରା ତାଙ୍କ ପୋଖରୀରୁ ମାଛ ଧରିବାକୁ ଝିମିରିପଟା ବସାଇବା ପରେ ମୃତକ ସୁନାରାମ ବାରମ୍ବାର ସେହି ଝିମିରିପଟା ପାଖରେ ଶୌଚ କରିଦେଉଥିବାରୁ ଘଟଣାକୁ କେନ୍ଦ୍ର କରି ତିକ୍ତତା ଲାଗି ରହିଥିଲା। ଅନ୍ୟପଟେ ଜଟିଆ ସୋଳା ଗ୍ରାମର ପାଗୁଲୁ ସୋରେନ ସହିତ ଫୁଟବଲ ଖେଳକୁ ନେଇ ଗଣ୍ଡଗୋଳ ହେବା ପରେ ଏହାକୁ ନେଇ ଶତ୍ରୁତା ବଢ଼ିଥିଲା। ଏହାପରେ ଯୋଜନାବଦ୍ଧ ଭାବେ ସେମାନେ ସୁନାରାମଙ୍କୁ ହତ୍ୟା କରିଥିଲେ। ନୂଆପଡ଼ା ଜିଲ୍ଲା ସିନାପାଲିରେ ଭିନ୍ନ ଢଙ୍ଗରେ ପାଳିତ ହୋଇଛି ଦଶହରା। ଆଜିକୁ 42 ବର୍ଷ ହେବ ମହାରାଜା ରାବଣଙ୍କୁ ବଧ କରି ଆସୁଥିଲେ, ହେଲେ ଏ ବର୍ଷ ଏକ ନୂଆ ଢଙ୍ଗରେ ରାବଣଙ୍କ ପୂଜା କରି ବିସର୍ଜନ କରାଯାଇଛି। ଆଦିବାସୀମାନଙ୍କ ସେ ମହାରାଜା, ସେ ବୁଦ୍ଧିମାନ ଜୀବୀ ଓ ତାଙ୍କର କୌଣସି ଏମିତି ଖରାପ ଗୁଣ ନାହିଁ ବୋଲି ସେଥିପାଇଁ ଆମେ ମହାରାଜା ରାବଣଙ୍କୁ ପୂଜା ଅର୍ଚ୍ଚନା କରି ଶେଷରେ ବିସର୍ଜନ କରୁଅଛୁ ବୋଲି ସାମୂହିକ ରାବଣ ପୂଜା କମିଟିରୁ ସୂଚନା ମିଳିଛି ଏବଂ ଓଡ଼ିଶା ତଥା ନୂଆପଡ଼ା ଜିଲ୍ଲା ସିନାପାଲିରେ ଏହା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏଇଟା ଏ ରାବଣ ପୂଜାଟା ଦୀର୍ଘ 43 ବର୍ଷରୁ ସିନାପାଲିରେ ହେଉଥିଲା ଆଉ ରାବଣ ବଧ ହେଉଥିଲା, କିନ୍ତୁ ଆମେ ମାନବ ଧର୍ମର ଲୋକ ମାନବତାଟାକେ ଦେଖିକରି ରାବଣଟା ମାନବାବାଦୀ ଲୋକ ଥିଲେ ଆଉ ତାକେ ଏଇଟା ଅପଭ୍ରଂଶ କରିକରି ମନୁବାଦୀମାନେ ଗୁଡ଼ାଏ ଜିନିଷ କରିକରି ରାବଣକେ ବଧ କରିଥିଲେ, କିନ୍ତୁ ଦେଶରେ ଯେତେ ଗୁଡ଼ା ନାରୀ ବଳତ୍କାର କରୁଛନ୍, ଆଶାରାମ ବାବୁ, ରାଜା ରହିମ, ରାମ ରହିମ, ତାପରେ ସାରଥି ବାବା, ଇମାନକେ ଯଦି କାହିଁ ବଧ ନି କର୍ବାର, ରାବଣକେ କାହିଁ ବଧ କରାଯାଉଛେ? ଏ ଜିନିଷଟାକେ ଆଗରୁ ଦୁର୍ଗା ବଧ କରୁଥିଲେ ଆଉ ଏ ରାବଣ ଆମେ ଜାଗ୍ରତ ଜନତା ହିସାବରେ
ମୂଳ ନିବାସୀ ହିସାବରେ ଜାଣିପାରୁ ଯେ ଏଇଟା ଗୋଟେ ରାଜାକେ ମାନେ ବଦ୍ଧ କରାହେଇଛେ, ସେଥିଲାଗି ଆମେ ଏଇ ପୂଜାଟା ଏ ବର୍ଷ ଆମେ ଆଜି ସମାଜରେ ଆମର ସମାଜକେ ଆମର ରାଜ୍ୟକେ ଆମର ଦେଶକେ ଗୋଟେ ସମୃଦ୍ଧ ରାଷ୍ଟ୍ର ହିସାବରେ ଗଠନ କରିବାର ଅଛି। ରାମ ରହି ଆଶାର ଏମାନଙ୍କର ଆଦର୍ଶ ଏମାନଙ୍କର ନୀତିକେ ଆମେ ଛାଡ଼ବାକେ ପଡ଼ବା, ଆଉ ମହାରାଜା ରାବଣର ନୀତିକେ ପାଳନ କରିକରି ସେ ସ୍ୱର୍ଣ୍ଣମୟ ଲଙ୍କାକେ ରଜନ ଆଦର୍ଶ ଥିଲା ନ୍ୟାୟ, ସେ ନ୍ୟାୟ ସମାଜବାଦ ମାନବତାବାଦ କେନ୍ଦ୍ର ପ୍ରତିଷ୍ଠା କରିବାକେ ହେବା, ସେଥିପାଇଁ ଆମେ ଏଇଟା ଆଜି ଆମେ ରାବଣକେ ସହସମ୍ମାନ ସହିତ ପୂଜା କରିକରି ଆମେ ମୋ ସରକାର କାର୍ଯ୍ୟକ୍ରମକୁ ସଫଳ କରିବାକୁ ତତ୍ପରତା ଦେଖାଦେଇଛି। 5T ସଚିବ ଭିକେ ପାଣ୍ଡିଆନ ଆଜି କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାର ଚିକିତ୍ସାଳୟ ଓ ଆର୍ଟିଓ ଅଫିସ ଗସ୍ତ କରି ମୋ ସରକାର କାର୍ଯ୍ୟକ୍ରମର ସମୀକ୍ଷା କରୁଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ତଥା 5T ସଚିବ ଭିକେ ପାଣ୍ଡିଆନ ପ୍ରଥମେ ନୂଆପଡ଼ା ଜିଲ୍ଲା ଗସ୍ତ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୋ ସରକାର କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ସେ ଚିକିତ୍ସାଳୟରେ ରୋଗୀ ସେବା ଓ ଔଷଧ ଯୋଗାଣ ନେଇ ପଚାରି ବୁଝିଛନ୍ତି। ଏହାପରେ ସେ କଳାହାଣ୍ଡି ଜିଲ୍ଲା ଗସ୍ତ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଆର୍ଟିଓ ଅଫିସ ବୁଲିବା ସହ ରୋଗୀ ସେବା ଓ ଦଲା ସମ୍ପର୍କରେ ପଚାରି ବୁଝିଛନ୍ତି। ସେହିଭଳି ଆଜି ବୌଦ୍ଧ ଜିଲ୍ଲା ଗସ୍ତ କରିଛନ୍ତି 5T ମୁଖ୍ୟ ସଚିବ ଭିକେ ପାଣ୍ଡିଆନ। ହେଲିକପ୍ଟର ଯୋଗେ ବୌଦ୍ଧ ପହଞ୍ଚିବା ପରେ ସେଠୁ ପ୍ରଥମେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟ ଯାଇ ରୋଗୀ ଓ ଚିକିତ୍ସାଳୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ, ପରେ ଆର୍ଟିଓ ଅଫିସରେ ପହଞ୍ଚି ତଦାରଖ କରିଥିଲେ। ମହାନଦୀରେ 3 ଦିନ ପୂର୍ବରୁ ବୁଡ଼ିଯାଇଥିବା ନାବାଳିକା ପିଙ୍କିର ମୃତଦେହ ମିଳିଛି। ସମ୍ବଲପୁର ଚାଉଁରପୁର ନିକଟରେ ନିର୍ମିତ ନୂଆ ବ୍ରିଜ୍ ନିକଟରୁ ପିଙ୍କି ଶର୍ମାର ମୃତଦେହକୁ ପୋଲିସ ଉଦ୍ଧାର କରିଛି। ବ୍ରିଜ୍ ନିକଟରେ ଏକ ମୃତଦେହ ଭାସୁଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ସୂଚନା ଦେଇଥିଲେ। ପିଙ୍କିର ମୃତଦେହ ପୋଷ୍ଟମର୍ଟମ ପାଇଁ ପୋଲିସ ମେଡିକାଲକୁ ପଠାଇଛନ୍ତି। ଗତ 6 ତାରିଖରେ ସମ୍ବଲପୁର ବଡ଼ବଜାରର ସଡ଼କ ଘାଟ ମହାନଦୀରେ ଗାଧୋଇବାକୁ ଯାଇଥିବା ବେଳେ 6 ଜଣ ନାବାଳିକା ପାଣିରେ ଭାସି ଯାଇଥିଲେ। ସେମାନଙ୍କ ମଧ୍ୟରୁ 5 ଜଣଙ୍କୁ ସ୍ଥାନୀୟ ଲୋକମାନେ ଓ ଅଗ୍ନିଶମ ବିଭାଗ ଉଦ୍ଧାର କରିଥିବା ବେଳେ ପିଙ୍କି ନିଖୋଜ ହୋଇଯାଇଥିଲେ। ସେହି ଦିନଠାରୁ ଓଡ୍ରାଫ୍ ଓ ଅଗ୍ନିଶମ ବିଭାଗର ସର୍ଚ୍ଚ ଅପରେସନ ଜାରି ରହିଥିଲା। ସମ୍ବଲପୁର ଜିଲ୍ଲା ସରକାରୀ ମୁଖ୍ୟ ଚିକିତ୍ସାଳୟରେ ଅଚାନକ ପହଞ୍ଚିଲେ ଜିଲ୍ଲାପାଳ ଶୁଭମ ସକ୍ସେନା। ଚିକିତ୍ସାଳୟ ବିଭିନ୍ନ ବିଭାଗକୁ ପରିଦର୍ଶନ କରିବା ସହ ହସ୍ପିଟାଲ କର୍ମଚାରୀଙ୍କ ସହ ଆଲୋଚନା କରି ଅନୁସନ୍ଧାନ କାଉଣ୍ଟର ଭିତରେ ପଶି କର୍ମଚାରୀଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। ଜେନେରାଲ ODP ନିରାମୟ କାଉଣ୍ଟରକୁ ଯାଇ ସେଠାକାର ସ୍ଥିତି ପରଖିଥିବା ବେଳେ ଚିକିତ୍ସାଳୟରେ ଚିକିତ୍ସା ହେଉଥିବା ରୋଗୀ ଏବଂ ତାଙ୍କ ସମ୍ପର୍କୀୟଙ୍କ ସହ ମଧ୍ୟ ସେ ଆଲୋଚନା କରିଥିଲେ। ସେ କାଉଣ୍ଟରରେ ଟିକେ ଅସୁବିଧା ଥିଲା, ସେଇଟା ଟେମ୍ପରେରୀ ଅସୁବିଧା ଥିଲା, ଏବେରୁ ଆମେ ତାଙ୍କୁ କହୁଛୁ ଏବେ ବନ୍ଦ କରିବେନି। ସେ ତ ସେ କାଉଣ୍ଟର ଖୋଲା ରହିବ, ଆମର 4 କାଉଣ୍ଟର ଅଛି, କାଉଣ୍ଟର ଖୋଲା ରହିବ, ସେ ଯେତିକି ତା ଟାଇମିଂ ଅଛି ସେ ଟାଇମିଂରେ ସେ ଖୋଲା ରହିବ। ହଁ, ଡିସପ୍ଲେ ବୋର୍ଡ ଆମେ କହୁଛୁ କି ଗୋଟେ ଡିଜିଟାଲ ଡିସପ୍ଲେ ବୋର୍ଡ ଆମେ ଏଠି ଲଗାଇବୁ, ଯେଉଁଠି କେଉଁ ଡକ୍ଟର ଡ୍ୟୁଟିରେ ଅଛନ୍ତି, ତାଙ୍କର ରୁମ୍ ନମ୍ବର, ତାଙ୍କ ଲୋକେସନ, ତାଙ୍କ ଫୋନ୍ ନମ୍ବର, ସେସବୁ ସେଠି ରହିବ। ସେ ଓଡ଼ିଆରେ ଲେଖାଯିବ, ଯେହେତୁ ସେ ଲୋକମାନଙ୍କ ପାଇଁ ସୁବିଧା ରହିବ। ସେ ଯେମିତି ହସ୍ପିଟାଲରେ ପଶିବେ ସେମାନେ ଜାଣିପାରିବେ କି ହଁ ଏଇ ଡକ୍ଟର ଏଇ ରୁମ୍ରେ ଡ୍ୟୁଟିରେ ଅଛନ୍ତି। ତ ସେଥିପାଇଁ ଗୋଟେ ଡିସପ୍ଲେ ବୋର୍ଡ ଆମେ ରଖିବୁ। ତା ସାଥିରେ ଆମେ ଚାହୁଁଛୁ ଗୋଟେ ମ୍ୟାପ୍ କରିବା ପାଇଁ ପୁରା ହସ୍ପିଟାଲର। ଏଇଟା ବହୁତ ବଡ଼ ହସ୍ପିଟାଲ ଅଛି, ବହୁତ ତା'ର ଡିପାର୍ଟମେଣ୍ଟ ରହୁଛି, ତ ଲୋକମାନଙ୍କ ସାହାଯ୍ୟ ପାଇଁ କି କେଉଁଠି ତାଙ୍କୁ କେଉଁଠି ଯିବାର ଅଛି ତା ପାଇଁ ଗୋଟେ କିଛି ସାଇନେଜ୍ ଲଗାଇବା ପାଇଁ ଆମେ ଚେଷ୍ଟା ଚଲାଉଛୁ। ତା ସାଥିରେ ଗୋଟେ ମ୍ୟାପ୍, ବଡ଼ ମ୍ୟାପ୍ କରିକି ଆମେ ବାହାରେ ଲଗାଇବୁ, ଯେହେତୁ ଲୋକମାନେ ଦେଖିପାରିବେ କି ତାଙ୍କୁ କେଉଁଠି ଯିବାର ଅଛି। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଉତ୍ତର ବଙ୍ଗୋପସାଗର ଓ ପଶ୍ଚିମବଙ୍ଗ ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ 12 ତାରିଖ ଯାଏଁ ମେଘୁଆ ପାଗ ଲାଗିରହିବ। ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ଓ ବଜ୍ରପାତ ହେବାର ସମ୍ଭାବନା ରହିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। କୁହାଯାଇଛି ଯେ ଆଜି ସୁଦ୍ଧା ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଏହା ବ୍ୟତୀତ ଅନ୍ୟ ସମସ୍ତ ଜିଲ୍ଲାଗୁଡ଼ିକରେ 12 ତାରିଖ ପୂର୍ବାହ୍ନ ପର୍ଯ୍ୟନ୍ତ ଘଡ଼ଘଡ଼ି ଓ ବଜ୍ରପାତର ସମ୍ଭାବନା ରହିଛି। 13 ତାରିଖଠାରୁ ପାଗରେ ପରିବର୍ତ୍ତନ ଆସିବ ବୋଲି ପୂର୍ବାନୁମାନ କରାଯାଇଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ପଞ୍ଜାବ ସମେତ ସମ୍ପୂର୍ଣ୍ଣ ହରିୟାଣା, ଚଣ୍ଡିଗଡ଼, ଦିଲ୍ଲୀ, ଉତ୍ତରାଖଣ୍ଡ ଓ ଉତ୍ତରପ୍ରଦେଶର କିଛି ଅଂଶ, ପଶ୍ଚିମ ମଧ୍ୟପ୍ରଦେଶ, ପୂର୍ବ ରାଜସ୍ଥାନ, ପଶ୍ଚିମ ରାଜସ୍ଥାନର ଅଧିକାଂଶ ଅଞ୍ଚଳରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ କରିଛି। ଆସନ୍ତା 2-3 ଦିନ ମଧ୍ୟରେ ଉତ୍ତର ପଶ୍ଚିମ ଭାରତର ବାକି ଅଞ୍ଚଳ, କେନ୍ଦ୍ରୀୟ ଭାରତର ଅଧିକାଂଶ ଅଞ୍ଚଳ ଓ ପୂର୍ବ ଭାରତର କେତେକ ଅଂଶରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବ।
2.3 को एठी रखुछु। नमस्कार।